ଦେଖନ୍ତୁ ସରକାର ଇଏ ଗୋଟିଏ ଖାଲି ଗପ କହିବା ପାଇଁ ଯେହେତୁ ପ୍ରତି ଘରେ ପାଇପ୍ ଯୋଗେ ପାଣି ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏକ ଅଭିନବ ଯୋଜନା ସମଗ୍ର ବିଶ୍ୱରେ ସମଗ୍ର ବିଶ୍ୱରେ ଏକ ଚର୍ଚ୍ଚିତ ବିଷୟ ହେଇଛି ଦେଶ ସାରା ପ୍ରତିଟି ଘରେ ପାଇପ୍ ଯୋଗେ ଜଳ ଯୋଗାଇ ଦେବାର ଯେଉଁ ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଜାଗାରେ ଇମ୍ପ୍ଲିମେଣ୍ଟେସନ୍ ହେଇସାରିଲାଣି ଅନେକ ଗୁଡ଼ିଏ ଜାଗାରେ ସେ କାମ ଚାଲିଛି ସେହିଭଳିଆ ଏକ ଯୋଜନାକୁ ତାର ଶ୍ରେୟ ନେବା ପରିବର୍ତ୍ତେ ଯେଉଁଭଳି ଭାବରେ ଆଜି ଏକ ନିଶ୍ଚିତ ଭାବରେ ଗୋଟିଏ ମିଥ୍ୟାଚାରର ଆଶ୍ରୟ ନେଇକି ଯେଉଁଭଳି ଭାବରେ ଆଜି ରାଜ୍ୟ ସରକାର କିଛି ଦିନ ତଳେ ସବୁଆଡ଼େ ବିଣ୍ଡିମ ପିଟିଲେ ଯେ ଆମେ ଗୁଡ଼ିଏ ସହରରେ ସିଧା ଫ୍ରମ୍ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସିଧାସଳଖ ପାଇପ୍ ଲାଇନ୍ରୁ ପାଣି ପିଇବାର ଯେଉଁ ବ୍ୟବସ୍ଥା ସେ ବ୍ୟବସ୍ଥା କରିଦେଇଛୁ ବୋଲି ଆଜି ଯେଉଁ ଯେଉଁ ସହର ଗୁଡ଼ିଏ ପୁରୀରେ ସର୍ବପ୍ରଥମେ ଆରମ୍ଭ କରିଥିଲେ ପୁରୀଠାରୁ ଆରମ୍ଭ କରିକି ଯେଉଁ ଯେଉଁ ସହରରେ ସେ କଥା କରିଛନ୍ତି ସେ ସହରମାନଙ୍କରେ କୌଣସି ଗୋଟିଏ ଟାଙ୍କ ପାଇପ୍ରେ ଆସୁଥିବା ପାଣି ପୁରାପୁରି ଭାବରେ ପାନୀୟ ଅଯୋଗ୍ୟ ଏ କଥା କହିବାରେ ଅତ୍ୟୁକ୍ତି ନାହିଁ କାହିଁ ସେଠି ଯେଉଁଭଳି ଭାବରେ ଏସିଡ଼ିକ୍ ପାଣି ଆସୁଛି ପାଖାପାଖି ଚାରିରୁ ପାଞ୍ଚ ଭିତରେ ପିଏଚ୍ ରହୁଛି ସେ ପାଣିର ଯେଉଁ ମାପକ ଯନ୍ତ୍ରରେ ତେଣୁକରି ସେ ଚାରି ପାଞ୍ଚ ପିଏଚ୍ର ପାଣି ସମ୍ପୂର୍ଣ୍ଣ ରୂପେ ଏସିଡ଼ିକ୍ ପାଣି ଏବଂ ପିଇବା ପାଇଁ ଅଯୋଗ୍ୟ ପାଣି ବୋଲି ଏ କଥା କହିବାରେ କିଛି ଅତ୍ୟୁକ୍ତି ନାହିଁ ଏବଂ ସିଧାସଳଖ ଭାବରେ କହିବାକୁ ଗଲେ ରାଜ୍ୟ ସରକାର ସେଇ କଥା ସେଇ ମିଛ ଡିଣ୍ଡିମ ଅତୀତରେ ଯେଉଁଭଳି ଭାବରେ ପାଇପ୍ରେ ଯେଉଁ ଧରଣର ଯେଉଁ ମାତ୍ରାର ଯେଉଁ ମାନ ଥିବା ପାଣି ଆସୁଥିଲା ଏବେ ବି ସେ ସମାନ ମାନ ଥିବା ପାଣି ଆସୁଛି ତେଣୁକରି ଏଥିରେ କୌଣସି ପ୍ରକାର ଉନ୍ନତିକରଣ ହୋଇନାହିଁ ଏବଂ ସିଧାସଳଖ ପାଣିରୁ ଏ ପାଇପ୍ରୁ ପାଣି ପିଇକି ଲୋକ ରୋଗ ରୋଗାକ୍ରାନ୍ତ ହେଉଛନ୍ତି ଇଏ କଥା ରାଜ୍ୟ ସରକାର ବି ଜାଣିଛନ୍ତି ଭଲ ଭାବରେ ତେଣୁ ନିର୍ବାଚନ ଆସିଲେ ମିଛ କହିବାର ଅଭ୍ୟାସ ଟିକିଏ ବଢ଼ିଯାଏ ରାଜ୍ୟ ସରକାରଙ୍କର ସେ ମିଛ କହିବାର ଅଭ୍ୟାସକୁ ସେ ଆଉଥରେ ପୁନରାବୃତ୍ତି କରୁଛନ୍ତି ଦେଖନ୍ତୁ ମିଛ କହିବା ମିଛ ବ୍ରାଣ୍ଡିଙ୍ଗ କରିବା ମିଛ କଥାକୁ ଲୋକଙ୍କ ଆଗରେ ଉପସ୍ଥାପନ କରାଇବା ଇଏ ହେଉଛି ଏ ସରକାରର ପ୍ରମୁଖ କାମ ତେଇଶ ବର୍ଷ ଧରିକି ଏ କାମ କରିଆସିଛନ୍ତି ଆଜି ବି କରୁଛନ୍ତି ସେଥିରେ କିଛି ବୈଚିତ୍ର୍ୟ ନାହିଁ ତେଣୁକରି ଖେଳ ଖେଳ ପାଇଁ আজি ভারত সরকার যেভাবে পুরাপু ভাব ভারত সরকার যেভাবে ভাবে তাকে প্রোৎসাহন দিয়ে আজি তার ফল এসিয়ড্রে বিগ্র বিশ্ব দেখুছি এসিয়ান গেমসরে যেভাবে ভাবে ভারতের উৎকর্ষতা সে কথা বি লোক দেখুমান সমগ্র বিশ্ব দেখুছি যে ভারতবর্ষ খেলা কত প্রোৎসাণন দিয়েছে এবং কেভাবে ভাবতে ফলাফল পাওছে তেমক এসব কথা আধার করি দেখা গেলে যদি খালি ব্রাণ্ডিং করেদেলে লোক বুঝি যাতে মিছ কী কৌশি কথা লোক আগে উপস্থাপন কলে বুঝি যা ସେଥିରେ ନିଶ୍ଚିତ ଭାବରେ ତାର କିଛି ଅଲଗା ରେଜଲ୍ଟ ଆସୁଥାନ୍ତା ଆଜି ତାରିଖରେ ଲୋକେ ସେ କଥା ସବୁ ବୁଝିଛନ୍ତି ଯେ ସରକାର ମିଛ କହୁଛନ୍ତି ହକିକୁ ନେଇକି ମିଛ କହିଛନ୍ତି ଅତୀତରେ ଫୁଟବଲକୁ ନେଇକି ମିଛ କହିଥିଲେ ତେଣୁକରି ଏ ମିଛର ଡ୍ରାମା ଆଉ ଅଧିକା ଦିନ ଚାଲିବ ନାହିଁ ଦେଖନ୍ତୁ ଯଦି ସବସିଡାଇଜଡ଼ ରେଟ୍ରେ ବସ୍ ଚଲେଇବାର ଅଛି ସେ କଥାରେ ଘରୋଇ ମାଲିକ ସଂଘକୁ ଯଦି ଇନଭଲଭ କରିଥାନ୍ତେ ସରକାର କିଛି କ୍ଷତି ନଥିଲା କାହିଁକି ସରକାର କୌଣସି ଜାଗାରେ ବ୍ୟବସାୟୀ ନୁହଁନ୍ତି ସରକାରଙ୍କର କାମ ହେଉଛି ଗଭର୍ଣ୍ଣାନ୍ସକୁ ମ୍ୟାନେଜ୍ କରିବା ଏବଂ ବ୍ୟବସାୟୀଙ୍କ କାମ ହେଉଛି ବ୍ୟବସାୟ କରିବା ସରକାର ଯଦି ନିଜେ ବ୍ୟବସାୟୀ ହେବାକୁ ଚେଷ୍ଟା କରିବେ ତାହେଲେ ତାର ଫଳାଫଳ ଖରାପ ହେବ ସବସିଡ଼ାଇଜ୍ ଅର୍ଥରେ ଟିକେଟ୍ କରାଇବା ଏବଂ ସେଥିରେ ଯେଉଁ ସବସିଡ଼ି ବାବଦରେ ଯେଉଁ ପଇସା ତାକୁ ଘରୋଇ ମାଲିକମାନଙ୍କୁ ଦେଇଥିଲେ ସରକାରଙ୍କ ପାଖରେ କିଛି ଅସୁବିଧା ହୋଇନଥାନ୍ତା ମୁଁ ଭାବୁଛି ସରକାର ତରବରିଆ ଭାବରେ ନିର୍ବାଚନ ଥିବା କାରଣରୁ ଆଗରେ ଏଇଭଳିଆ ଏକ ନିଷ୍ପତ୍ତି ତରବରିଆ ଭାବରେ ନେଇଛନ୍ତି ଏବଂ ସେ ନିଷ୍ପତ୍ତିର ପୁନର୍ବିଚାର କରିବା ଆବଶ୍ୟକତା ଅଛି ନହେଲେ ଓଡ଼ିଶାର ଯେଉଁ ବସ୍ ଟ୍ରାନ୍ସପୋର୍ଟର ଯେଉଁ ସିଷ୍ଟମ୍ ସେ ସିଷ୍ଟମ୍କୁ ଗଭୀର କୁଠାରାଘାତ ହେବ ଏବଂ ଅନେକ ଲୋକ ତାଙ୍କର ଜୀବନ ଜୀବିକା ବି ହରାଇବେ ଏଭଳି ଆଶଙ୍କା ବି ସୃଷ୍ଟି ହେଉଛି जदि आपण को आम भिडी भल लगला तेब चेल्क लाइक सेयार और सब्सक्राइब करने को जमा भी बुलां तो नहीं